ସତରେ ଏମାନେ କଣ ମଣିଷ ଅବସ୍ଥାରେ ଅଛନ୍ତି? ଏ ଫ୍ରି ଫାୟାର ପବଜି ଆଉ କଣ କଣ ଗେମ୍ ସବୁ ଖେଳି ଖେଳି ମଣିଷ ଅବସ୍ଥା ନାହାନ୍ତି। ଗାଇସ୍ ଦେଖନ୍ତୁ ଆଜି ଆମେ ଭାଡି ଉପରେ ବସିଛୁ। ଏ ବାତରା ମାନେ ଦେଖନ୍ତୁ କେମିତି କଣ ଫ୍ରି ଫାୟାର ଖେଳୁଛନ୍ତି। ଇଏ ଅଭଦ୍ର କଣ ଗୋଟେ କହିଲା ଦେଖନ୍ତୁ। ଏଇଟା ମୋ ଫେସବୁକ ର ଫାଇନାଲ ୟୁଟ୍ୟୁବ ର କିନ୍ତୁ ଫାଇନାଲ ବି ଛାଡିବି। ୟୁଟ୍ୟୁବ ଫେସବୁକ ଆଉ ଆମର ଇନଷ୍ଟାଗ୍ରାମ ଏ ତିନିଟି ଜିନିଷରେ ମୁଁ ଛାଡିବା ପାଇଁ ଚାହୁଁଛି। ଆପଣ ମାନେ ଦେଖନ୍ତୁ ଏ ପିଲାକୁ ବି ଭଲରେ ଦେଖନ୍ତୁ। ଏ ପିଲାଟାକୁ ଦେଖିକି ଭାଇରାଲ କରନ୍ତୁ। କାହିଁକିନା ଛୋଟ ବୟସ 10 ବର୍ଷ ହେଇଥିବ କି ନ ହେଇଥିବ ଗାଲ ଚିପି ଦେଲେ କ୍ଷୀର ବାନ୍ତି କରିବ। ଦେଖନ୍ତୁ ସେ କଣ ଦେଖିପାରୁଛନ୍ତି। ସପ୍ତାହରେ କିନ୍ତୁ ମୁଁ ପୋଷ୍ଟ କରିମି ହେଲା। ଦେଖିପାରୁଥିବେ ପାଗ ପୁରା ଶୁକିଲିଆ ଅଛି। ମୁଁ କହିଲା ପରେ ଦେଖନ୍ତୁ ସବୁ ପଳେଇ ଯାଉଛନ୍ତି। ଇଏ କିଏ ଦେଖନ୍ତୁ। ହଁ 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 ଟିକେ ଅନାରେ ଛୁଆ ହାଇ କହିଦିଅ ହାଇ କହିଦିଅ। ପୋଷ୍ଟ ତ ହବ ଯାହା ବି ହଉ। ଦେଖନ୍ତୁ ଇସ୍ କି ଖୁସି। ପୁରା ତ ଫାଇନାଲ ପୁରା ଝିଲିମିଲି ହଉଥିଲା ଆଉ ଆଜି ସବୁ ପୁଷ୍ଟ ହବ। ହାଇ ଗାଇସ୍ ଦେଖିପାରୁଥିବେ ଆମ ପିଲାମାନେ ଏଠି ଫ୍ରି ଫାୟାର ଖେଳିକି ବ୍ୟସ୍ତ ରହୁଛନ୍ତି। ଆପଣଙ୍କ ଏରିଆରେ ପିଲାମାନେ ଯଦି ଫ୍ରି ଫାୟାର ଖେଳୁଥିବେ ମୋତେ କମେଣ୍ଟରେ ଜଣାଇବେ। ଏମାନଙ୍କୁ ପାଗଳ ଡାକ୍ତରଖାନା ଯିବା ପାଇଁ ମୁଁ କଲ୍ କରିଦେଇଛି। କମ ଦିନ ଭିତରେ ଆସୁଛନ୍ତି ଏମାନଙ୍କୁ ନବା ପାଇଁ।